Happy birthday to me. Happy birthday to me. Happy birthday to Elina. Happy birthday to me. Happy birthday to you. Happy birthday to you. Happy birthday to me. Happy birthday to me. कोंदा आपणो का आपण फॅन्स मन मे की छोटा छोटिया विशेष कि दिवन रात्री वाटर मत रात्री उठे की जो स्टेप आपण दिया करेले अरे मोर फॅन्स मन को पाई मो तरफ बहुत सारा बेस्ट विशेस बहुत सारा भल पाइबा एंड मत जो मैंने भी एबे विश कर चंदी फोन कर चंदी समस्त को बहुत सारा वर्चुअल हग्स एंड किसेस स्टे ब्लेस स्टे सेफ ए पैंडेमिक सिचुएशन रे मो समस्त को मना कर छी केही भी मो पाको को आसी पाको चाहिबे नी कारण सिचुएशन बे बहुत खराब छ त आपण माने प्लीज एन्जॉय करंतु घरे रहंतु मते बहुत सारा आशीर्वाद दियंतु एंड एया विश करबे को चाहिबी जे प्लीज भगवान समस्त को लाइफ रु दुख छड़े नियंतु एंड ए पैंडेमिक सिचुएशन आम बहुत निजर लोक हजेले आजेबानी से ठाकुर को प्रे करी जल्दी कोविड सिचुएशन ठीक हो जाऊ एंड एनिमल्स मान को प्लीज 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 सेफली रखत एंड आउ गोटे कौन टा मुझु टी कम स्टार्ट करी इनफैक्ट मुझे बहुत ट्राए करी कमेपी से काली मो ब्लग्रे कह सो स्टे ट्यून्ड थैंक यू सो मच बाय सकाळ स्टार्ट हला प्लांटेशन रु मु जस्ट एबे गच्छ लगे के आसिली एंड लेट्स सी यापर कौन कौन करछी समस्त मो तरफ बहुत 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 थैंक यू एत सारा भल पाइबा दे आ
ଏତେ ଭଲ ପାଇବା ଏତେ ଆଶୀର୍ବାଦ ମୁଁ ଘରେ ବସି ପାଉଛି ତା ପାଇଁ ଗୋଟେ ମୁଁ ଭିକ୍ଟ୍ରି ଡ୍ୟାନ୍ସ କରିବି ଆର୍ ୟୁ ଗାଇଜ୍ ରେଡ଼ି ଆର୍ ୟୁ ରେଡ଼ି ଓକେ ୱିଦାଉଟ୍ ମ୍ୟୁଜିକ୍ ବିକଜ୍ କପିରାଇଟ୍ ଆସିଯିବ ସୋ ୱିଦାଉଟ୍ ମ୍ୟୁଜିକ୍ ଲେଟ୍ସ ଡ୍ୟାନ୍ସ ନଟ୍ ଭେରି ସ୍ପେଶାଲ ବର୍ଥଡେ ବିକଜ୍ ସବୁ ବର୍ଥଡେ ସବୁବେଳେ ସ୍ପେଶାଲ ଥାଏ ଏଥର ମୋ ଫ୍ୟାନ୍ସ ମାନଙ୍କୁ ମୁଁ ଏଇଠି ଡାକିଲିନି ବିକଜ୍ ମାନେ ଡାକିଲିନି ମାନେ ମୁଁ କେବେ ଡାକିନି ବଟ୍ ସେମାନେ ସବୁବେଳେ ସରପ୍ରାଇଜ୍ ଦିଅନ୍ତି କେଉଁଠି ନା କେଉଁଠି ଯାଇକି କିଛି ନା କିଛି ମୋ ପାଇଁ ସେଲିବ୍ରେସନ୍ କରନ୍ତି ବଟ୍ ଏଇଥର ମୁଁ କିଛି ବି କରିବା ପାଇଁ ମନା କଲି ତାଙ୍କୁ ବି ରିକ୍ୱେଷ୍ଟ କଲି ସେମାନେ ତାଙ୍କ ଘରେ ରୁହନ୍ତୁ ସେଥିପାଇଁ ସବୁ ଫ୍ୟାନ୍ସଙ୍କ ପାଇଁ ମୋ ତରଫରୁ ବହୁତ ସାରା ଭଲ ପାଇବା ଆପଣମାନେ ମୋ ନିଜ ଘରେ ରହିକି ମୋ ବାଡ଼ିକୁ କେତେ ସ୍ପେଶାଲ କରିଦେଇଛନ୍ତି ଆଣ୍ଡ ଆଜି ଏଇଠି କିଛି ସମୟ ପୂର୍ବରୁ ଆଇ ୱାଜ୍ ଭେରି ଭେରି ଗ୍ରେଟଫୁଲ୍ ଟୁ ଗଡ଼୍ ଯେଉଁ ସିଚୁଏସନ୍ରେ ଆମେ ଅଛନ୍ତି ସେଥିପାଇଁ ମୁଁ ଠାକୁରଙ୍କୁ ଧନ୍ୟବାଦ ଜଣାଉଥିଲି ଯେ ଆଟଲିଷ୍ଟ ଏଭ୍ରି ମର୍ଣ୍ଣିଂ ଆମେ ଉଠିଲା ପରେ ଇଟ୍ସ ଭେରି ଅର୍ଲି ଇନ୍ ଦ ମର୍ଣ୍ଣିଂ ମୁଁ ଏଇଆ ହିଁ ରିକ୍ୱେଷ୍ଟ କରିବି ଯେ ଆମେ ସମସ୍ତେ ବହୁତ ଗ୍ରେଟଫୁଲ୍ ହେବା କଥା ଯାହା ବି ଆମ ପାଖରେ ଅଛି ବିକଜ୍ ବହୁତ ଲୋକ ଏଇ ସିଚୁଏସନ୍ରେ ତାଙ୍କ ନିଜ ଲୋକଙ୍କୁ ହରଉଛନ୍ତି ସୋ ଆଇ ଥିଙ୍କ ଆମେ ବହୁତ ଲକି ସୋ ୱି ଶୁଡ୍ ଅଲୱେଜ୍ ବି ଗ୍ରେଟଫୁଲ୍ ଟୁ ଗଡ଼୍ ଆଣ୍ଡ ମୁଁ ଆଜି ସେଇଟା ହିଁ ଥ୍ୟାଙ୍କ ୟୁ କହିବାକୁ ଆସିଥିଲି ଭଗବାନଙ୍କୁ ଆଣ୍ଡ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ଏଇ ବର୍ଥଡେକୁ ମୋର ସ୍ପେଶାଲ କରିଛନ୍ତି ଆପଣମାନଙ୍କୁ ଆଶୀର୍ବାଦ ଦେଇକି ସୋ ଲେଟ୍ସ ଗୋ ଆଜି କ'ଣ କ'ଣ ମୁଁ କରିବି ଆପଣମାନଙ୍କୁ ଡେଫିନେଟଲି ଦେଖାଇବି ସୋ ଷ୍ଟେ ଟ୍ୟୁନ୍ଡ